ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଏଇ ରାକ୍ଷୀ ପୂର୍ଣ୍ଣିମାକୁ ସ୍ୱତନ୍ତ୍ର ବନେଇବା ପାଇଁ ଆଜି ଦୁଇ ଜଣ ବ୍ୟକ୍ତି, ଯିଏ ହେଲେ କି ଉମା, ଯିଏ ଉମାକାନ୍ତ ଆଉ ଆକାଶ ଭାଇ, ଆଜି ରାକ୍ଷୀ ବନ୍ଧାବନ୍ଧି ହେବେ। ଏଇ ଦେଖନ୍ତୁ ସେଇ ରାକ୍ଷୀ, ଡାଇମଣ୍ଡ ଲାଗିଥିବା ରାକ୍ଷୀ, ମିଠା ଡବା ତା ତଳେ ଅଛି, ହଳଦୀ ବି ଅଛି, ଯୋଉଟା ସିନ୍ଦୁର ନଥିବାରୁ ହଳଦୀ ୟୁଜ୍ ହେଇଛି। ଥାଳି ଦେଖିବା, ଥାଳି ଦେଖିବା। ଆଉ ସେଇ ଦୁଇ ଜଣକୁ ଆମେ ଯଥାଶୀଘ୍ର ଆପଣଙ୍କୁ ଦେଖେଇବୁ, ଅପେକ୍ଷା କରନ୍ତୁ। ରାତି ଅଧରେ ଏଇ ସବୁର ସରଞ୍ଜାମ ହୋଇସାରିଛି, ଯାହାକି ଇଏ ଆମର ଫୁଲ ଅଛି, ମିଠା ଅଛି, ନା, ନା, ତା ସହିତ ରାକ୍ଷୀ ଅଛି। ଆଉ ଦେଖନ୍ତୁ, ଇଏ ଫୁଲ ବି ଆସିଯାଇଛି, ରାକ୍ଷୀ ବି ଏଇଠି ସାଇଜ ହେଇକି ସଜାଇଛି, ଆଉ ମିଠା ବି ପଳେଇ ଆସିଲା। ଆଉ ଆମର ସିନ୍ଦୁର ନଥିବାରୁ ଏଠି ହଳଦୀ ବି ଆସିଯାଇଛି। ଆଉ ସବୁ ସରଞ୍ଜାମ ସରିଯାଇଛି। ଘୋଡ଼ି ହେଇକି ତମେ ଶୁଣ। ଧୈର୍ଯ୍ୟ ଧରି ରହିଥାନ୍ତୁ, ଯଥାଶୀଘ୍ର ଆମେ ତ ଆପଣଙ୍କ ପାଖରେ ପହଞ୍ଚିବୁ। I ମତେ ମୋର ରହିଲା ରାଣ, କୁଆଡେ ତମେ ଗଲ କହିବ ଜାଣ, ଆସ ହେରି ତମେ ରାକ୍ଷୀ ବାନ୍ଧିବ, ଚାଲ ତମେ ନିଜେ ଏଇଠି ଶୋଇବ। ସବୁ ସାରଞ୍ଜାମ ସରିଛି, ଏଠି ଚାଉଳ ଆସି ପହଞ୍ଚି ଯାଇଛି, ହଁ। ଆଉ ଆମର ଏଇ ଆମର ଆକାଶ ଭାଇ ଏଠି ପହଞ୍ଚି ଯାଇଛନ୍ତି ତାଙ୍କର ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଉମା ଆମର ରେଡି ଅଛି, ହଁ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଆଉ କଣ ରଖିବେ ନା? ଏଇ ଆମର ଉମା ଆଉ କୁନା ଆକାଶ ଭାଇ ରାକ୍ଷୀ ବାନ୍ଧୁଛନ୍ତି ରାତି ଅଧରେ, ହଁ। ଏଠାରେ ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଆକାଶ ଭାଇ ମୁହଁ ଲୁଚଉଛନ୍ତି କଣ ପାଇଁ ମୁଁ ଜାଣିନି। ଗୋଟେ ଫଟୋ ନବା। ହଁ? ମିଠା ପିଠା ଖୁଆ ହେଇକି ଏଠାରେ ଆମେ ବହୁତ ସୁନ୍ଦର ଭାବେ ରାକ୍ଷୀ ପୂର୍ଣ୍ଣିମା ମନେଇଛୁ। ଦେଖ କେତେ ପରିଶ୍ରମ କରିକି ମୁଁ ପରିଶ୍ରମ କରିକି ଉମା ଆମର ରାତି ଅଧରେ ମିଠା ନେଇକି ଆଇଛି ଆକାଶ ଭାଇଙ୍କ ପାଇଁ। ଗୋଟେ ଫଟୋ ଗୋଟେ ମାର। ଆଉ ଫଟୋ ଫଟୋ ଏଇଠି ଉଠିବା ଆମର ଚାଲିବ। ଦୟାକରି ପରେ କଥାବାର୍ତ୍ତା ହବା। କ୍ୟାମେରାମ୍ୟାନ ମୁଁ ସହିତ ଲାଇଟ୍ ମ୍ୟାନ ଆମର ବାଦଲ।